ଆଚରିଛି ଭିକ୍ଷା ବୃତ୍ତି ବଞ୍ଚିବାର ପାଇଁ ବାବା ଆଶୁତୋଷ ଗିରି ସୁତା ଦୟା ଭାବ ଧରେ ପଇତା ପରମା ଦରି ବୁଲେ ଗାଈ ମାଟି ଗାଥା ନନା ଗାଈ ମାଟି ଗାଥା ନନା ଗାଈ ମାଟି ଗାଥା ମହାପୁଣ୍ୟ ସେ ନଦୀ ବଇ ଚକୁଳିଆ ପଣ୍ଡା ହାତେ ଝୁଲୁ ଅଛି ଥାଳ ସେ ଥାଳକୁ ଭରି ଦିଅ ଦେଇ ଗୋଟଣ୍ଡୁଳ ମନ୍ଦିର ମାଳିନୀ ଏହୁ ରାଜ୍ୟ ପରିଚିତ ପର୍ବପର୍ବାଣୀରେ ଗ୍ରାମ ହୁଏ ମୁଖରିତ ଦିବାନିଶି ଦେବାଳୟ ଶୁଭେ ବେଦ ମନ୍ତ୍ର ନନା ଶୁଭେ ବେଦ ମନ୍ତ୍ର ନନା ପ୍ରକୃତି ଭିଆଣ ମାସ ନେଇ ପଡ଼ିଥାଏ ପାଳ ଭିନ୍ନ ଭିନ୍ନ ଛାନ୍ଦ ସୂର୍ଯ୍ୟ ବିରତେ ତ ହୋଇଲେ କଟାଣ ବାର ମାସେ ପତିବ୍ରତା ନାରୀ ଲୋଭେ ବୈକୁଣ୍ଠରେ ସ୍ଥାନ ନନା ବୈକୁଣ୍ଠରେ ସ୍ଥାନ ନନା ବୈକୁଣ୍ଠରେ ସ୍ଥାନ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚିତା ଲାଗି ହୁଏ ଶ୍ରାବଣ ଅମାବାସ୍ୟାରେ ରାଧାକୃଷ୍ଣ ଝୁଲୁଥାନ୍ତି ତାରେ ଗୃହିଣୀ ଶରଣ ପଶନରେ ସାର କୁମାର ପୂର୍ଣ୍ଣିମା ଦିଏ ଆନନ୍ଦ ପାର ନନା ଆନନ୍ଦ ପାର ଆନନ୍ଦ ପାର ସିନ୍ଧୁ ସୁତା ବିଜୟ କରନ୍ତି ମଞ୍ଚପୁର ମଞ୍ଚପୁର ନନା ଆହା କି ସୁନ୍ଦର ବସନ୍ତ ଅଟଇ ପରା ଋତୁ ମଧ୍ୟ ରାଜା ଫୁଲ ଫଳ ପ୍ରକୃତିକୁ କରେ ସାଜ ସଜା କରୁଥାନ୍ତି ମଜା ପହିଲା ଚୈତ୍ର ମାସରେ ପଡ଼େ ଅଶୋକା ଅଷ୍ଟମୀ ପର୍ବ ମଧ୍ୟ ଶ୍ରେଷ୍ଠ ଅଟେ ଶ୍ରୀରାମ ନବମୀ ଅଣା ସଂକ୍ରାନ୍ତିରେ ଜନ୍ମ ଅମିତ ବିକ୍ରମୀ ଜ୍ଞାନ ଗୁଣର ସାଗର ପ୍ରଭୁ ଅନ୍ତର୍ୟାମୀ ଗିରିରାଜ ଯାବ ଶେଷ ଅଛି ସେ ପାରିବେ ଚାଲୁନ ଚାଲ କାବ୍ୟ ତାଙ୍କରି ଲିଖନ ନନା ତାଙ୍କରି
গড়ে 12 মাসে 13 জাত মন্দির মালিনী কেহু রাজ্যে পরিচিত পর্বপর্বাণীরে গ্রাম হুয়ে মুখরিত দিবানিশি দেবাল শুভে বেদ মন্ত্র পর্বতী মহান ভক্তি চিত্তে নারী পূজে লক্ষ্মী নারায়ণ জ্যেষ্ঠরে সাবিত্রী ব্রত পর্বতী মহান ভক্তি চিত্তে নারী পূজে লক্ষ্মী নারায়ণ ধরা হুয়ে তুলঙ্কিত আচরা সাগরে বরষ হিসেবে বাই ধামুড়া গ্রাম পর্যটন ক্ষেত্রে যাহা নহিছি সুনাম কি সুন্দর দেশ এই গোকুলানন্দ ধাম দেখিবাকু পর্যটক হন্তি সমাগম কালিয়া পল্লীরে ভক্ত বিশ্ববসুধর ভক্তি গলে বিদ্যাপতি ସିଏ ପୁଣି ଗଜା ହେଲା ଫୁଲ ଫୁଟିଲା ତାକୁ ହିଁ ଲକ୍ଷ୍ୟ କରି ପହଞ୍ଚିଲେ ବିଦ୍ୟାପତି ଜଳବାଧବଙ୍କ ପାଖରେ ଏକାଥରେ ବାଗା ପାଇଗଲା বসিংহ দৈত্যর ইষ্ট দেবী নারায়ণী ଯଜ୍ଞ ମଣ୍ଡପ ଟିପା ଘଟିଛି ପୁଷ୍କରିଣୀ ভক্ত আচরি নিষ্ঠারে করিলে দৈনী ସୁସନ୍ତାନ ହୁଏ ଅବଗାହିଲେ ଗୃହିଣୀ বিকুଳ ନୁଆଇବ ନାହିଁ କେବେ ମଥା ନୁଆଇବ ନାହିଁ ମଥା ନୁଆଇବ ନାହିଁ ମଥା ଭକ୍ତର ବାସନ ଯେମିତି ଚିକିଚିକିଆ ଅଛି ଖ୍ୟାତି ବଢି ଆନନ୍ଦ ଖାରଙ୍ଗା ଭାଗବତ ପୋଥି প্রশংসা করিলে তাকে পুরী গজপতি ଆଉ ଗଣିତ ସଂସ୍କୃତରେ ରହିଅଛି ଅବଦାନ সামন্ত পঞ্জিকা দিয়ে তাহারি প্রমাণ ନନାଙ୍କ ଧର ଢୁପା ଗୀତ ସାହିତ୍ୟ ପୁରାଣ পঞ্চামৃত সার কাব্য তাঙ্করি লিখন କାବ୍ୟ ତାଙ୍କରି ଲିଖନ নোনা তাঙ্করি লিখন ଇଏ କାଳ କାଳକୁ କୀର୍ତ୍ତି ରଖିଯିବା କଥା ନା ଆଉ তোর কথা ପରିଷଦ ଲଖିଛି ଯଶ କଳାର ଉନ୍ନତି ପାଇଁ କରିଲ ପ୍ରୟାସ ସଚେତନ କେବେ ହେଲ କର ନିଶା ଦ୍ରବ୍ୟ ସେବନ ଏ ନ ମାନିଲେ ଚକୁଳିଆ ପଙ୍ଗାର ବଚନ ଆପଣା ହସ୍ତରେ ଜିହ୍ୱା ଛେଦି ଯିବ ପ୍ରାଣ ନିଶା ସେବନ ଉନ୍ନତି କରିବ ଏ ଦେଶ ଘୋଡ଼ାଇବ ଦୃଷ୍ଟିପାତ ଦେବ ଅମର୍ୟାନ নোনা দেব অনুদান ଦେବ ଅମର୍ୟାନ অর্থ সবই মরিগল না অমর লাল পাউথা বজুতা হাউ পড়েব ননা হাউ পড়েব ମହୋତ୍ସବ ଦେଖିବାକୁ ଯିବ ସମସ୍ତେ ଯିବ ଯିବ ସବୁ ସମୁଦ୍ର ଆସ ଆସ ଚାଲିକି ଆସ ନେଇ ପଡ଼ିଥାଏ ବିରୋଧେଦ ହୋଇଲେ କତାର ଜନଶ୍ରୁତି କହେ ପଇସା ଖରା ଗମନ অক্ষয় তৃতীয়া পড়ে শুক্র তৃতীয়ারে ଅଖି ମୁଠି ଅନୁକୂଳ ହୁଏ ସେ ଦିନରେ আহা সীতা নবমীর এই শরণ পসন্তি ଭାଇ ପାଇଁ
ଦଶମୀରେ ତମେ ଜ୍ଞାନ ଗୁଣ ଅଛି ଏଠି ଦେବ ଦେବୀ ପୀଠ ପୂର୍ବେ ପାଟଚଣ୍ଡୀ ଲୋକନାଥ ବୈଦ୍ୟନାଥ ନୀଳକଣ୍ଠେଶ୍ୱର ଅଷ୍ଟଶମ୍ଭୁ ପୂଜା ପାରୁଛନ୍ତି ହର ପଦ୍ମାବତୀ ଗ୍ରାମ ସେ କରୁଣେ କର କେହି ନାହିଁ ତାଙ୍କ ସମ ସ୍ୱୟଂ ଗୋପୀନାଥ ବିଜେ ପଦ୍ମାବତୀ ଗ୍ରାମ ସେ କରୁଣେ କର କେହି ନାହିଁ ତାଙ୍କ ସମ ଅନୁହିଂସା ତ୍ୟାଗ କର ଏ ପଣ୍ଡା ଭାଗୁଣୀ କଥାକୁ ପ୍ରମାଣ ମନେ ସମ୍ଭବ ହୋଇଛି ତାହା ମାସି ସଦାନେ ଦୋଷ ଥିଲେ କ୍ଷମା ଦେବ ଆହେ ସୁଜ୍ଞ ଜନେ মাটি গাথা ননা গাই মাটি গাথা ননা গাই মাটি গাথা খায়ে পাব ভিন্ন ভিন্ন পড়ে শুক্লতে অখিমুখী অনুকূল চন্দন পূর্ণিমা বুদ্ধ জয়ন্তী শেষরে বুদ্ধ জয়ন্তী শেষরে বুদ্ধ জয়ন্তী শেষরে পতিব্রতা নারী লোভে বৈকুণ্ঠরে স্থান ননা ମାନଙ୍କୁ ଅନୁରୋଧ ଆମର ମହୋତ୍ସବ 4 ଦିନ ପର୍ଯ୍ୟନ୍ତ ଆଜ୍ଞା ହବ ପୁରା ସବୁ ଦୋଳି ପଡ଼ି ଆଜ୍ଞା ସବୁ ପଡ଼ିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଧୁମ୍ ଧଡ଼ାସରେ କରିବେ ଆଜ୍ଞା ଆପଣମାନଙ୍କୁ ମୋର ଅନୁରୋଧ ଆପଣ ସମସ୍ତେ ସପରିବାର ଯାଇକି ସେଇଠି ଉପଭୋଗ କରିବେ ଆଜ୍ଞା ତା ସଙ୍ଗେ ସଙ୍ଗେ ଆମକୁ ମଧ୍ୟ ଉତ୍ସାହିତ କରିବେ କୁଡ଼ିଆ ମାତ୍ରଙ୍କୁ ଫୋନ କରିଦେବେ ଘରକୁ ପଳେଇ ଆସିବେ ହେଲା ଧନ ସମ୍ପତ୍ତି ସରିବନି ବୋଲି ମନା କରିବେନି ଜୟ ଜଗନ୍ନାଥ কুমার পূর্ণিমা দিয়ে আনন্দ পার নোনা আনন্দ মাঘ মাস দিন সান রাতি বড় কষ্ট পরিধান করিথাନ୍ତି সর্বে শীতল সজ্জা আউ কোন পূর্ণিমারে আম জনা করি পূজা হোলি খেল খেলি সর্বে করুথাନ୍ତି মজা সর্বে করুথাନ୍ତି মজা নোনা করুথাନ୍ତି মজা জাপ্লুত সার কাব্য তাঙ্করি লিখন কাব্য তাঙ্করি লিখন নোনা তাঙ্ক ହୋଇଯିବ ଧରା ନଷ୍ଟ ହେଲେ ବନ ଅସନ୍ତିନୁ ହୋଇছে ନେବା ତାର ଯତ୍ନ ଘୋରାଇବ ବୃଷ୍ଟିପାତ ଦେବ ଅମ୍ଳଜାନ ନନା ଦେବ ଅମ୍ଳଜାନ ନନା ଦେବ ଅମ୍ଳଜାନ ଗଛ ସବୁ ମରିଲେ ହେବ ଭଲେ রাধা কৃষ্ণ ঝুলুথাନ୍ତି ঝুলন পর্বরে ଆଉ ଗହ୍ମା ପୂର୍ଣ୍ଣିମାରେ
ଅଷ୍ଟ ଶମ୍ଭୁ ନାମେ ଗିରି ଖେଚୁଡ଼ିରେ ତାଙ୍କ ବଳି ଥାଏ ଚିତ୍ତ ମହାବଳ ଗ୍ରାମ ମଧ୍ୟରେ ରହିଅଛି ବହୁ ପର୍ଯ୍ୟଟନ ପ୍ରାକୃତିକ ଶକ୍ତି ପ୍ରଭୁ ରାମେଶ୍ୱର ଧୁନା ବାହାଡ଼ାରେ ମା ବାହାଡ଼ା ଶୁଣିକ ମନ୍ଦିର ଭଗତଙ୍କ ମନ ମୋହେ ପରିବେଶ ତାର ଦରବାନ ଠାରେ ଅଛି ଉଷ୍ଣ ଶ୍ରବଣ ଓଡ଼ିଶାର ଯେ ଅଟେ ଅଦ୍ୱିତୀୟ ସ୍ଥାନ କେହି ନାହିଁ ତାଙ୍କ ସମ ସ୍ୱୟଂ ଗୋପୀନାଥ ବିଜେ ପଦ୍ମାବତୀ ଗ୍ରାମ ସେ କରୁଣା କର କେହି ନାମ ନା ପାଇଛନ୍ତି ସ୍ଥାନ